ଅଛେ ପଶ୍ଚିମ ଓଡ଼ିଶା ରଜାତି ହାର ନୂଆଖାଇ ହାତେ ଆର୍ ଗୋଟେ ଦିନ ଥିବା ଲାଗି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରନୁ ମୂଲ କରିକି ତିହାରି ନୂଆଖାଇ ହାଟ ତକ ସବୁ ଜାଗାନେ ଗହଲ ଚହଲ ହାତେ ଆର୍ ସମୟ ନାଇଥିବା ଲାଗି ସବେ ଲାଗି ପଡ଼ିଛନ୍ ଘିନା ବିକା କରବାନି। ଇଟା ହେଉଛେ ବରଗଡ଼ ଜିଲ୍ଲା ବିଜେପୁରର ତିହାର ହାଟ। ହାଟେ ନୂଆ ଧାନୁ ନେଇକିନା କୁଲା ଖଲିଦନା ପନିପରିବା କଡ୍ଡି ହେଣ୍ଡୁଆ କପଡ଼ା ଲତା ବାଗି ଭିନ୍ ଭିନ୍ ଜିନିଷ ଧାଡ଼ିକେ ଧାଡ଼ି ବୋଇଛି। ଗଲା ଦୁଇ ବଛର ହେବା ଲୁକେ ମଜା ମସଲିସ୍ ନାଇଁ କରିପାରିଥାଇ କି ମିଶିକିନା ନୂଆ ବି ନାଇଁ ଖାଇ। ଇଥର କିନ୍ତୁ ପରମ୍ପରା ହିସାବେ ନୂଆ ବି ଖାଇବେ ଆର୍ ଭେଟ୍ଘାଟ୍ ବି ହେବେ। ଏ ବର୍ଷ ତ ଠିକ୍ ଲାଗୁଛେ, ତାର୍ ମାନେ ନୂଆଖାଇ ଲାଗି ଭିଡ଼ ଭାଡ଼ ଟିକେ ଲାଗୁଛେ, ଆସୁଛେ ଯେ ନୂଆଖାଇଟା ଭିଡ଼ ଭାଡ଼ ଲାଗୁଛେ। ଆଉ ଦୁଇ ବରଷ ହେଲାନ ଲକ୍ଡାଉନ୍ ସଟ୍ଡାଉନ୍ ଲାଗି ସବୁ ଟିକେ ଭଲ୍ ନି ଚାଲିଥାଏ। ଏଥର ଟିକେ ଭିଡ଼ ଭାଡ଼ ଠିକ୍ ଲାଗୁଛେ ଆଉ ରେଟ୍ଟା ଟିକେ ବେଶୀ ରହୁଛି ଆଉ ଏଥର ବାକି ବର୍ଷର ଅପେକ୍ଷା। ଆଉ ଦୁଇ ବରଷ ତ ବହୁତ ଇଟା ହେଲା ଲକ୍ଡାଉନ୍ ଲାଗି, ଏ ବର୍ଷ ଭଲ ଚହଲ ଗହଲ ଟିକେ ଲାଗୁଛେ ବେଶୀ, ଆଉ ବଜାର ପାତି ବି ଭଲ ଚଲୁଛେ। ସମ୍ବଲପୁରୀ ଘେନ୍ବାର୍ ଲାଗି ବହୁତ ଆଗ୍ରହ, ଲୋକ ପିନ୍ଧ୍ବାର୍ ଲାଗି ବେଶୀ ଆଗ୍ରହ। ନୂଆଖାଇକେ ସମସ୍ତେ ନୂଆ ନୂଆ ଶାଢ଼ୀ ପିନ୍ଧ୍ବାର୍ ଲାଗି ସମ୍ବଲପୁରୀକେ ବେଶୀ ଧ୍ୟାନ ଦେଉଛନ୍ତି ଏବେ। ସେନ୍ତା ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ନେ ବି ନୂଆଖାଇ ଆଇଲେ ନିଜର ମନପସନ୍ଦର ସାମାନ ପତର ଘିନ୍ବା ଲାଗି ତିହାର ହାଟକେ ଜଗିଥିସନ୍ ଲୋକମାନେ। ନୂଆଖାଇ ଲାଗି ଭିନ୍ ଭିନ୍ ପୂଜା ସାମାନ ଠାନୁ ନୂଆ କୁଲା ମାଟି ତିଆରି ହାଣ୍ଡି କୁରେ ପତର ସଙ୍ଗେ ଭିନ୍ ଭିନ୍ ସାମାନ ଘିନ୍ବା ଲାଗି ବଜାରରେ ବେଶ ଭିଡ ଜମିଛେ। ନୂଆଖାଇ ଆଉ ଗୋଟେ ଆମର ମେନ୍ ତିହାର ଆଜ୍ଞା, ଆର୍ ଇ ତିହାର ନି ଖାଇଲେ ନି ପିଇଲେ ନି ଚଲେ। ଆମର ମେନ୍ ତିହାର ହେ ଆମର ମାନେ ପଶ୍ଚିମ ଓଡ଼ିଶାର ମେନ୍ ତିହାର, ଆର୍ ରେଟ୍ଟା ବହୁତ ମାନେ ଟିକେ ଆକାଶ ଛୁଆଁ ଅଛେ, ନି ନେଲେ ଚଲେନି। ଆର୍ ଦୁଇ ବରଷ କରୋନା ଥିଲା, କରୋନାରେ ଲୋକ ତ ଇଡ଼ା ହେଇଛନ୍, ଲୋକଙ୍କର ହାତେ ପଇସା ହେତେ ନାଇଁ ନ, ନି ଥିଲେ ବି ଯେନ୍ତା ହଉ ନି ଚଲାଲେ ଚଲେନି ମାନେ ପର୍ବକେ। ରେଟ୍ ଟିକେ ବହୁତ ଜ୍ୟାଦା ଅଛେ, ଆକାଶ ଛୁଆଁ ରେଟ୍ ଅଛେ। ବେପାର ତ ଭଲ ଚାଲିଛେ ଆଜ୍ଞା, ଏ ବର୍ଷ ଭଗବାନ ଯାହା ହଉ ଇନ୍ଦର ରଜା ବର୍ଷା ବି ଭଲ ହେଇଛେ, ଲୋକର ମନ ବି ବହୁତ ଉତ୍ସାହ ଅଛେ, ଆରୁ ଏ ବର୍ଷ ନୂଆଖାଇଟା ଧୁମ୍ଧାମ୍ ପାଳନ ହେବା। ଏକ ତାରିଖ ଦିନ ଆମର ଗୋଟେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅଛେ, ତ ହେଥିଲେ ଆମେ ନୂଆଖାଇ ଦିନ ନୂଆ କପଡ଼ା ଲତା ପିନ୍ଧୁ, ତ ଆଜି ଆସିଛୁ କପଡ଼ା ଲତା ଘେନି, ବହୁତ ଉତ୍ସାହ ଅଛୁ ନୂଆଖାଇବାର ଲାଗି। ଏ ଦୃଶ୍ୟ ହେଉଛେ ବୌଦ୍ଧ କଣ୍ଟାମାଲ ସହରର ନୂଆଖାଇ ହାଟର। ସହର ସଙ୍ଗେ ଆଖର ପାଖ ଲୋକମାନେ ତିହାର ଲାଗି ଦରକାର ପଡ଼ୁଥିବାର ହାଣ୍ଡି କପଡ଼ା ଲତା ତୁନ୍ ଶାଗ ସଙ୍ଗେ ଭିନ୍ ଭିନ୍ ସାମାନ ହାଟୁ କିଣି ନେଉଛନ୍, ଆର୍ ଇ ସବୁ ଭିତରେ ବେଶ ମୁନାଫା କମାଉଛନ୍ ବେପାରୀମାନେ। ଗ୍ରାହକଙ୍କର ଚାହିଦାକେ ଦେଖିକିନା ନୂଆଖାଇ ହାଟକେ ଜିନିଷ ଆଣିଛେ ବେପାରୀ। ନୂଆଖାଇ ତିହାର ହାଟ ପନିପରିବା ଦର ଟିକେ ଉଚା ଅଛେ, ବାକି ଇ ହାଟେ ଆମର ନୂଆଖାଇ ଲାଗି ଯାହା ଲାଗ୍ସି ହାଣ୍ଡି ସରେଇ ହେଣୁଆ କଡ଼ି ସବୁ ଯାକର ହାଟେ ମିଲ୍ସି, ସେଥିର୍ଲାଗି ଏ ବଜାର ଆମ ନୂଆଖାଇ ବଜାର ଜୋରସୋରରେ ହେସି। ଆମର ପଶ୍ଚିମ ଓଡ଼ିଶାରେ ଏଇଟା ନୂଆଖାଇର ବହୁତ ବଡ଼ ପର୍ବଟେ ଆମର ଲାଗି, ଆମେ ମାଲମାନେ ବି ବଢ଼ିଆ ଆଣୁଛୁ, ବହୁତ ବିକୁଛୁ ଆଜ୍ଞା। ସମ୍ବଲପୁରୀ କଟନ ଫେନ୍ସି ସବୁ ଆଇଟମ୍ରେ ବହୁତ ବଢ଼ିଆ ବିକ୍ରି ହେଉଛି ଆଜ୍ଞା। ପଶ୍ଚିମ ଓଡ଼ିଶାର ନୂଆଖାଇ ତ ବଡ଼ ପର୍ବ ଆଜ୍ଞା, ଆଉ ପନିପରିବା ଆକାରରେ ଦେଖିଲେ ପନିପରିବା ସବୁ ରେଟ୍ ଟିକେ ଅଛେ, ଏଇ ବର୍ଷ ଟିକେ ଅଧିକା ଅଛେ, ଆର୍ ଯେହେତୁ ବିଲ ରେଟ୍ ଟିକେ ଅଧିକା ଅଛେ, ଆମେ ନୂଆଖାଇଟା ଯେହେତୁ କରୁଛୁ ତାପରେ ଆମେ ରେଟ୍ ଦେଇକି ବିଲ ନେଇକିରି ବାଧ୍ୟ କଲେ ଚଲେ ସେ ଜିନିଷଟା। ଏବେ ଆମେ ମା ସୁନ୍ଦରଗଡ଼ ଜିଲ୍ଲାକେ। ଦୁକାନ ବଜାରରେ ଭିଡ଼ ଜମୁଥିବାର ବେଳକେ ଘର ଦୁଆର ସଫା ସୁତରା ଲିପା ପୋଛା କରିକି ନୂଆଖାଇକେ ଟାକିଛନ୍ ସୁନ୍ଦରଗଡ଼ବାସୀ। ଇନର ଓରାମ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଟିକେ ଅଲଗା ହିସାବେ ନୂଆଖାଇ ମନେଇଥିସନ୍। ପରମ୍ପରା ହିସାବେ ଓରାମ ସମ୍ପ୍ରଦାୟର ମହିଳାମାନେ ସକାଳୁ ଗାଧିପାଧିକିନା ଉପାସ ଥିସନ୍ ଆର୍ ନିଜର ପୂର୍ବପୁରୁଷଙ୍କୁ ହାଣ୍ଡିଆ ଦେଇଥିସନ୍। ଏନ୍ତା କଲେ ସେମାନଙ୍କୁ ଆଶୀର୍ବାଦ ମିଳିବା ସଙ୍ଗେ ସେମାନଙ୍କର ଆତ୍ମାକେ ଶାନ୍ତି ମିଳିଥିସି ବୋଲି ତାଙ୍କର ବିଶ୍ୱାସ ରହିଛି। ଯେଉଁମାନେ ବିଦେଶରେ ଅଛନ୍ତି କି ବା ଓଡ଼ିଶା ବାହାରେ ଅଛନ୍ତି ସେମାନେ ବି ଆସି ତାଙ୍କ ଘର ପରିବାର ସହିତ ଯୋଗ ଦେଲେଣି, କାରଣ ଏହା ଏକ ପଶ୍ଚିମ ଓଡ଼ିଶାର ଗଣପର୍ବ ଏବଂ ଏହାକୁ କୃଷିଭିତ୍ତିକ ପର୍ବ ବୋଲି ବି କୁହାଯାଏ। ଏଇ ଦିନ ମା ସମଲିଙ୍ଗ ପାଖରେ ନୂଆ ଧାନ ନବାର୍ଣ୍ଣ ଲାଗି ହେଲା ପରେ ସବୁ ପରିବାର ମିଶି ନୂଆ ଖାଇଥାନ୍ତି। ଆଉ ବଡ଼ ପର୍ବ ହେଲା ଆମର ନୂଆଖାଇ, ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ। ଆଉ ଯେତେ ଦୂରେ ଥିଲା ଆମର ଭାଇମାନ୍କେ ସବୁ ଆମର ଯେତେ ଆମର ରିଲେଟିଭ୍ ମାନେ ଯେତେ ଦୂରେ ଥିବ ସବ୍କେ ଫୋନ୍ରେ ଯୋଗାଯୋଗ କରସୁଁ। ଆଉ ସବୁ ଲୋକ ଆସିସାରିଲା ପରେ ଆମେ କୁରେ ପତର ଆନ୍ସୁଁ, ପିଠା କରସୁଁ, କ୍ଷୀରି କରସୁଁ, ଆଉ ବହୁତ ଆମର ଲିପା ପୋଚା ଘର ଦ୍ୱାର ବହୁତ ଖୁସି ସହିତ ଆମେ ସେଟାକୁ ମାନସୁଁ। ପିତୃପିତାକେ ନିଶ୍ଚୟ ତର୍ପେନ୍ ଟିକେ ଦିଆଯାଇସି, ଯେନ୍ ତର୍ପେନ୍ର ନାଁ କେ ହାଣିଆ କହିସନ୍, ସେଇ ରସିକେ ଦିଆଯାଇସି, ଆଉ ସେଇଟା ପାଇଲେ ପିତୃମାନେ ବହୁତ ଶାନ୍ତି ହେସନ୍। ଯେନ୍ତା ଆମର
ସ୍ୱର୍ଗବାସୀ ହେସନ୍ ପିତୃମାନେ ବୋଲିକିରି ଉପକୃତ ହେସନ୍ ବୋଲିକିରି ପରିବାରରେ ରୋଗ ବ୍ୟାଧି ନିହ ବୋଲି ଗୋଟେ ସେଟା ଆମର ଆଦିବାସୀମାନଙ୍କର ଭିତରେ ଗୋଟେ ପରମ୍ପରା ବିଶ୍ୱାସ ରହିଛି। ପଶ୍ଚିମ ଓଡ଼ିଶାର ସିଙ୍ଗାଥିଆ ନୂଆଖାଇକେ ନେଇକିନା କେତେ କଥା କେତେ ଲଥା କେତେ ସଜବାଜ କେତେ ଖଞ୍ଜାରଞ୍ଜା କାଇଁ ଧନୀ କାଇଁ ଗରିବ ସବେ ମିଶିକି ମନାବେ ନୂଆଖାଇ। ବରଗଡ଼ ବିଜେପୁରନୁ ଆଦର୍ଶନାଥ, ପାଟନାଗଡ଼ନୁ ସଦାଶିବ ସରାଫ, ବୌଦ୍ଧ କଣ୍ଟାମାଲନୁ ରାଜେଶ ଠେଲା ଆର୍ ସୁନ୍ଦରଗଡ଼ନୁ ସାଗର ପଟ୍ଟନାୟକ। ରିପୋର୍ଟ, ଅର୍ଗସ ନ୍ୟୁଜ।